ବେଳେବେଳେ ଆମେ କିଛି ଜଣଙ୍କ ପ୍ରତି ବହୁତ ପଜେସିଭ୍ ହେଇଯାଇଥାଉ, ଯେଉଁଥିପାଇଁ ସେମାନଙ୍କର ଟିକେ ଇଗ୍ନୋରାନ୍ସ ଆମ ମନକୁ ବହୁତ କଷ୍ଟ ଦେଇଥାଏ। ଆଉ ସେମାନେ ଆମକୁ ଗ୍ରାଣ୍ଟେଡ଼ ହିସାବରେ ନେଇସାରିଥାନ୍ତି, ଆଉ ସେମାନେ ଭାବିଥାନ୍ତି ଯେ ଆମେ ଆ ସହିତ ଯେତେ ବି ଖରାପ କରୁନା କାହିଁକି, ସେ କିନ୍ତୁ ଆମକୁ ବୁଲି ବୁଲି ମନେଇବାକୁ ଆସିବ। ଆଉ ଆମେ ମଧ୍ୟ ସେଇଆ କରୁ, ନିଜର ଆତ୍ମସମ୍ମାନକୁ ବାର ବାର ତଳେ ପକାଇ ସେମାନଙ୍କୁ ବୁଝେଇବାକୁ ଯାଉ। ଥରେ ଭାବନ୍ତୁ ତ ସାଙ୍ଗମାନେ, ଯେଉଁଠି ନିଜ ଆତ୍ମସମ୍ମାନକୁ ଆମେ ସମ୍ମାନ କରୁନା, ଯେଉଁଠି ଆମେ ନିଜକୁ ଭଲ ପାଇପାରୁନା, ତେବେ ଆମେ ଅପର ଜଣକୁ କେମିତି ଭଲ ପାଇପାରିବା? ଆଉ ରହିଲା ଗୋଟେ କଥା, ନିଜର ଆତ୍ମସମ୍ମାନକୁ ଥରେ ପକାଇବା ତଳେ ଠିକ୍ ଅଛି, ଦୁଇଥର ପକାଇବା ମଧ୍ୟ ତଳେ ଠିକ୍ ଅଛି, କିନ୍ତୁ ବାର ବାର ତଳେ ପକାଇ ଅନ୍ୟ ଜଣକୁ ମନେଇ ନିଜର ଆତ୍ମସମ୍ମାନକୁ ଆଘାତ ଦେବାରେ କ'ଣ ଥାଇପାରେ? ଆଉ ଗୋଟେ କଥା ମନେ ରଖିବା ଉଚିତ ଯେ ନିଜର ତାକୁ ବାର ବାର କେବେ ବୁଝେଇବାକୁ ପଡ଼ିନଥାଏ, ଆଉ ଯେ ନିଜର ନୁହେଁ ତାକୁ ବାର ବାର ବୁଝେଇଲା ପରେ ମଧ୍ୟ ସେ କେବେ ନିଜର ହୋଇନଥାଏ। ସେଥିପାଇଁ ସାଙ୍ଗମାନେ, ପ୍ରଥମେ ଆପଣ ନିଜ ନିଜର ଆତ୍ମସମ୍ମାନକୁ ଭଲ ପାଆନ୍ତୁ, ନିଜକୁ ଭଲ ପାଆନ୍ତୁ, ତାପରେ ଦେଖିବେ ସାରା ଦୁନିଆ ଆପଣମାନଙ୍କୁ ଭଲ ପାଇବାକୁ ଆରମ୍ଭ କରିବ। ମୁଁ ଠିକ୍ କହିଲି କି ଭୁଲ କହିଲି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।